ଯଦି ଖାତାକୁ ଆସିନାହିଁ ଟଙ୍କା ତେବେ କେବେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା ଆସିଲା ବଡ଼ ସୂଚନା। ପ୍ରଭାତୀ ପରିଡ଼ା କହିଛନ୍ତି ଯେଉଁମାନେ ଗୋଟିଏ ବି କିସ୍ତି ପାଇନାହିଁ ସେମାନେ ପାଇବେ କି ନାହିଁ, ଆଉ କେତେ ଟଙ୍କା ମିଳିବ, କେତେ କିସ୍ତି ମିଳିବ, କେବେ ମିଳିବ, କଣ ରହିଛି ଅପଡେଟ୍ ଦେଖନ୍ତୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଦେଖନ୍ତୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟନ ହୋଇଛି ସୁଭଦ୍ରା ଦ୍ୱିତୀୟ କିସ୍ତି ଏକାକାଳୀନ 1,64,00,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ବ୍ରହ୍ମପୁର ଅମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଦେଶ ଉତ୍ସାହିତ ଅଛନ୍ତି ମହିଳା। ଆଜି ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ ଆଜି ପରେ ଆବେଦନ କରିଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବରେ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବା ଶେଷ ତାରିଖ ମାର୍ଚ୍ଚ 31 ରହିଛି। ଜଣେ ଚାହିଁଲେ ବର୍ତ୍ତମାନ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଆଜି ପରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଆଜି ଟଙ୍କା ମିଳିବ। ପରେ ଆବେଦନ କରିଥିବା ମହିଳାମାନେ ଏଥିରୁ ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଛନ୍ତି। ସୁଭଦ୍ରା ଯୋଜନା ଗାଇଡଲାଇନ ଅନୁସାରେ ବର୍ଷକୁ 2 ଥର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ଓ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା କିସ୍ତି ହିସାବରେ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଅର୍ଥାତ୍ ଆଜି ଟଙ୍କା ପାଇନଥିବା ମହିଳାମାନେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବେ। ଯଦି ଦ୍ୱିତୀୟ କିସ୍ତିରେ ଟଙ୍କା ନ ଆସିଛି ତେବେ ସୁଭଦ୍ରା ପ୍ରଥମ, ଦ୍ୱିତୀୟ ତୃତୀୟ କିସ୍ତି ଟଙ୍କା ମିଶି ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ 15,000 ଟଙ୍କା ପାଇପାରିବେ।